ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ରାଜକୁମାର କିଭଳି ପୁଣି ଥରେ ଶିବନ୍ୟାଙ୍କ ପାଖକୁ ଆସିଛନ୍ତି ଏବଂ ସେ ସେଠି ନାଗମଣି ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆଜିର ଏ ଭିଡ଼ିଓରେ ଦେଖିବା ସେଇ ନାଗମଣିର ରହସ୍ୟ କ'ଣ ଥିଲା, ସେ ସାଧୁ ବାବା ସେଠାକୁ କାହିଁକି ଆସିଥିଲେ। ନମସ୍କାର, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ କ୍ରିଏସନର ଆଉ ଏକ ଫ୍ରେଶ ଭିଡ଼ିଓରେ। ଯେତେବେଳେ ରାଜକୁମାର ଶୁଣିଲେ ଓ ଜାଣିବାକୁ ପାଇଲେ ଶିବନ୍ୟାଙ୍କ ଏପରି ଅବସ୍ଥାର କାରଣ ହେଉଛି ନାଗମଣି, ସେତେବେଳେ ଶିବନ୍ୟାଙ୍କୁ ସେ ଏହାର ରାଜ ବିଷୟରେ ପଚାରିଲେ। ସେତେବେଳେ ଶିବନ୍ୟା କହିଲେ, ହଁ ରାଜକୁମାର, ନାଗମଣି ଯାହା ବିନା ମୁଁ ମୋର ରାଜ୍ୟକୁ ଫେରିପାରିବି ନାହିଁ ଓ ଏଠି ମଧ୍ୟ ରହିପାରିବି ନାହିଁ। ସେତେବେଳେ ରାଜକୁମାର ପଚାରିଛନ୍ତି, ତେବେ ତମ ନାଗମଣି ଗଲା କୁଆଡେ? ସେତେବେଳେ ସାଧୁବାବା ଉତ୍ତର ଦେଲେ, ଲୋଭ। ସେହି ଲୋଭ କାରଣରୁ ନାଗକନ୍ୟା ଏଭଳି କଷ୍ଟ ପାଉଛନ୍ତି। ରାଜକୁମାର କହିଛନ୍ତି, ଏ ସାଧୁ ବାବା, ମତେ ପୁରା ବୁଝେଇ କୁହନ୍ତୁ। ସେତେବେଳେ ସାଧୁ ବାବା କହିଲେ, ରାଜକୁମାର, ନାଗଲୋକର ରାଜା ବିଶ୍ୱଦକ ତଥା ରାଣୀ ମନସା ଦେବୀଙ୍କର କନ୍ୟା ହେଉଛନ୍ତି ଶିବନ୍ୟା। ସେଦିନେ ଜାଣିବାକୁ ପାଇଲେ ଯେ ପୃଥିବୀ ଦିନେ ଲୋପ ପାଇଯିବ। ଯଦି ତାକୁ ବଞ୍ଚାଇବାର ଅଛି, ତେବେ ସାତ ଅମୂଲ୍ୟ ରତ୍ନ ବିଶିଷ୍ଟ ସ୍ତମ୍ଭ ପ୍ରସ୍ତୁତ ମନ୍ଦିରରେ ନାଗମଣି ଖଚିତ ଶିବଲିଙ୍ଗ ପ୍ରତିଷ୍ଠା କରିବାକୁ ପଡ଼ିବ। ଧରା ପୃଷ୍ଠରେ ଆସୁଥିବା ବିପଦ ଟଳିଯିବ। ଏହାପରେ ଶିବନ୍ୟାଙ୍କର ମନୁଷ୍ୟ ଲୋକ ବିଷୟରେ ଜାଣିବାର ଜିଜ୍ଞାସା ବଢ଼ିବାକୁ ଲାଗିଲା। ସେଦିନ ସ୍ଥିର କଲେ, ମୁଁ ମନୁଷ୍ୟ ଲୋକକୁ ଯିବି ଓ ସେଠି ବୁଲି ଆସିବି। ସେ କାହାକୁ କିଛି ନ ଜଣେଇ ଏଠାକୁ ଚାଲି ଆସିଲେ। ଶ୍ୱେତ ନଦୀ କୂଳେ ଏକ ଗୁମ୍ଫା ଅଛି, ସେ ବାଟ ଦେଇ ସେ ଏଠାକୁ ଆସିଛନ୍ତି। ସେ ଏଠାକୁ ଆସି ଦେଖିଲେ ଏହି ଦିବ୍ୟ ନାଗଦେବୀ ମନ୍ଦିର, ଯାହା ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। କିନ୍ତୁ ଏହା ଯେ ଦିନେ ତାଙ୍କ ପାଇଁ ଅଭିଶାପ ପାଲଟିଯିବ, ସେ ଜାଣିନଥିଲେ। ଦିନକର କଥା, ସେ ଯେତେବେଳେ ଏହି ମନ୍ଦିର ପାଖକୁ ଆସନ୍ତି, ଦୁର୍ଭାଗ୍ୟବଶତଃ ତାଙ୍କୁ କିଛି ଦୁଷ୍ଟ ପ୍ରକୃତିର ଲୋକ ଦେଖିଦିଅନ୍ତି ଏବଂ ଏଭଳି ଇଚ୍ଛାଧାରୀ ନାଗକନ୍ୟା ଦେଖି ତାଙ୍କର ଲୋଭ ବଢ଼େ ନାଗମଣି ପ୍ରତି। ସେମାନେ ଯାଇ ପହଞ୍ଚନ୍ତି ଏକ ତାନ୍ତ୍ରିକ ପାଖରେ ଏବଂ ସେହି ତାନ୍ତ୍ରିକ ମଧ୍ୟ ସିଦ୍ଧି ନିମନ୍ତେ ସେହି ନାଗମଣି ପ୍ରତି ଲୋଭ କରେ ଏବଂ ସେମାନଙ୍କୁ ମିଛ ଆଶ୍ୱାସନା ଦେଇ ଏହି ଦେବୀ ସ୍ଥାନରେ ଗରୁଡ଼ ମନ୍ତ୍ରରେ ଆହୁତି ଦେଇ ଶିବନ୍ୟାଙ୍କୁ ସେଠାକୁ ବନ୍ଦୀ କରି ନେଇ ଆସିଲା। ହଠାତ୍ ରାଜକୁମାର ପଚାରିଲେ, ସେ ତ ଜଣେ ଇଚ୍ଛାଧାରୀ ନାଗୁଣୀ, ତାଙ୍କୁ ପୁଣି ବନ୍ଦୀ କରିପାରିବ? ସେତେବେଳେ ଶିବନ୍ୟା କହିଲେ, ରାଜକୁମାର, ଆମ ପାଖରେ ଯାହା ବି ଶକ୍ତି ଥାଉ, ଆମେ ଗରୁଡ଼ଙ୍କୁ ସମ୍ମାନ କରୁ। ତେଣୁ ତାଙ୍କ ମନ୍ତ୍ରକୁ ଖଣ୍ଡିତ କରିବାର ସାହସ ଆମ ପାଖରେ ନାହିଁ। ସେହି ତାନ୍ତ୍ରିକ ତାର ଫାଇଦା ନେଲା। ମତେ ବନ୍ଦୀ କରି କିଛି କ୍ଷଣ ସୁପ୍ତ ଅବସ୍ଥାକୁ ନେଇ ମୋଠାରୁ ମୋର ସେଇ ଦିବ୍ୟମଣି ନେଇ ଚାଲିଗଲା। ଯେହେତୁ ମୁଁ ଅଚେତ ଅବସ୍ଥାରେ ଥିଲି, ଜାଣିନି ସେମାନେ କୁଆଡେ ଗଲେ, ମଣିକୁ କିଏ ନେଲା। ସେତେବେଳେ ସାଧୁବାବା ଜଣକ କହିଲେ, ଯେତେବେଳେ ମୁଁ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲି ମଣି ଦୁଷ୍ଟ ଶକ୍ତି ହାତକୁ ଚାଲିଯାଇଛି, ସେତେବେଳେ ମୁଁ ଏଠାକୁ ଆସି ଦେଖିଲି ରାଜକୁମାରୀ ଅଚେତ ଅବସ୍ଥାରେ ପଡ଼ିଛନ୍ତି ଏବଂ ସେ ଦୁଷ୍ଟମାନେ ସେହି ମଣିକୁ ପାଇବା ପାଇଁ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି। ସେମାନେ ଲୋଭରେ ଏତେ ତଳକୁ ଖସି ଯାଇଥିଲେ ଯେ ସେଇ ତାନ୍ତ୍ରିକକୁ ଛଳରେ ମାରିଦେଲେ ଏବଂ ସେଇ ମଣିକୁ ନେଇଗଲେ। ମୁଁ ରାଜକୁମାରୀଙ୍କୁ ଉଦ୍ଧାର କରି ଏହି ମନ୍ଦିର ଭିତରେ ମନ୍ତ୍ର ସାହାଯ୍ୟରେ ମୂର୍ତ୍ତି କରିଦେଲି। ସେତେବେଳେ ରାଜକୁମାର ପଚାରିଲେ, କାହିଁକି? ଶିବନ୍ୟା କହିଲେ, ମୁଁ ନାଗମଣି ବିନା ନାଗଲୋକ ଯାଇପାରିବି ନାହିଁ ଏବଂ ଏଠାରେ ମଧ୍ୟ ମୋର ସଶରୀର ଧରି ରହିବା ଅସୁବିଧା ହୋଇପାରେ। ତଥା ନାଗମଣି ବିନା ଧରାପୃଷ୍ଠରେ ସୂର୍ଯ୍ୟ କିରଣ ତେଜରେ ମୋ ଶକ୍ତି କମିଯାଏ। ତେଣୁ ଗୁରୁଙ୍କ ମନ୍ତ୍ର ବଳରେ ମୁଁ ନିଜକୁ ପଥର ମୂର୍ତ୍ତି କରିଦିଏ ଏବଂ ରାତ୍ରିରେ ଚନ୍ଦ୍ର କିରଣରେ ମୋ ଶକ୍ତି ଫେରିଆସେ ଏବଂ ମୁଁ ପୁଣି ମୋ ସ୍ୱରୂପକୁ ଫେରିଆସେ। ସେମାନେ ମିଶି ଯୋଜନା କଲେ ନାଗମଣିକୁ କିପରି ଆଣିବେ। ଗୁରୁଦେବଙ୍କ ସାଧନା ବଳରେ ରାଜକୁମାର ଜାଣିପାରିଲେ ମଣି ତାଙ୍କର ନିଜ କକା ପୁଅ ଭାଇ ଅଶୋକ ନେଇଛି, ଯିଏକି ଜନ୍ମରୁ ଖଳ ପ୍ରକୃତିର। ରାଜକୁମାର ତା ଘରକୁ ଯାଇ ମଣିକୁ ଲୁଚେଇ ନେଇ ଆସିଲେ ଏବଂ ନାଗକନ୍ୟାକୁ ଦେଇଦେଲେ। କିନ୍ତୁ ଦୁଷ୍ଟ ହାତରେ ମଣି ଲାଗିଥିବାରୁ ତାର ଶକ୍ତି କମି ଯାଇଥିଲା। ନାଗକନ୍ୟା ସେଇ ମଣିକୁ ଧରି ନାଗଲୋକ ଫେରିଯିବାକୁ ବାହାରିଲେ ଏବଂ ଗଲାବେଳେ ରାଜକୁମାରକୁ ଧନ୍ୟବାଦ ଦେଲେ। କିନ୍ତୁ ସେ ଅଜାଣତରେ ରାଜକୁମାରଙ୍କ ପ୍ରେମରେ ପଡ଼ିଯାଇଥିଲେ। ତାଙ୍କୁ ଛାଡ଼ି ସେ ଯିବାକୁ ଇଚ୍ଛା କରିଲେ ନାହିଁ। ସେତେବେଳେ ସାଧୁବାବା କହିଲେ, ଆପଣମାନେ ଏକାଠି ହୋଇପାରିବେ ନାହିଁ। ଯେହେତୁ ମଣିର ଶକ୍ତି କମିଯାଇଛି, ଆପଣଙ୍କୁ ପୁଣି ଆପଣଙ୍କ ଲୋକକୁ ଫେରିଯିବାକୁ ହେବ। କିନ୍ତୁ ଏହାର 22 ବର୍ଷ ପରେ ଠିକ୍ ସେହି ସମୟ ଆସୁଛି, ଯାହା ଏହି ପୃଥିବୀକୁ ରକ୍ଷା କରିବା ନିମନ୍ତେ ଏକ ଅପୂର୍ବ ସଂଯୋଗ। ତେଣୁ ଆପଣ ଫେରିଯାଆନ୍ତୁ। ଏହି କାର୍ଯ୍ୟ ଆପଣଙ୍କ ସନ୍ତାନମାନଙ୍କ ଦ୍ୱାରା ପୂର୍ଣ୍ଣ ହେବ। ମନ ଦୁଃଖରେ ନାଗକନ୍ୟା ଫେରିଗଲେ ନାଗଲୋକକୁ ଏବଂ ରାଜକୁମାର ନିଜ ଉଆସକୁ। ଏହାର 22 ବର୍ଷ ପରେ କଣ ହେବ, ସେମାନେ କିଏ, ଯାହା ଦ୍ୱାରା ଏହି ପୃଥିବୀ ରକ୍ଷା ପାଇବ, ଜାଣିବା ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ଆମ ସହ ଜଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ, ନମସ୍କାର।